ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଜାଣିବା ଅମରପୋଇ ଗଛ ବିଷୟରେ। ଅମରପୋଇ ପତ୍ର ଆପଣଙ୍କର ଲକ୍ଷାଧିକ ଟଙ୍କାର ମେଡ଼ିସିନ ଖର୍ଚ୍ଚରୁ ରକ୍ଷା କରେ। ବିନା ଅପରେସନ୍ ପଥରୀ ଷ୍ଟୋନ୍, ଗାଲ୍ ବ୍ଲାଡର ଷ୍ଟୋନ୍ ଏବଂ କିଡ଼ନୀ ଷ୍ଟୋନ୍ ସମସ୍ୟାକୁ ଦୂର କରିବା ପାଇଁ ଅମରପୋଇ ପତ୍ର ଦୁଇଟିକୁ ପାଣିରେ ସିଝାଇ କାଢ଼ା ତିଆରି କରି ସେଥିରେ 1 ଚାମଚ ମହୁ ମିଶାଇ ଦିନକେ 2 ଥର ପିଅନ୍ତୁ। ଏକ ମାସ ଭିତରେ ପଥରୀ ଧୀରେ ଧୀରେ ତରଳି କରି ଶରୀରରୁ ବାହାରିଯିବ। ଅମରପୋଇ ପତ୍ରରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି। ଅମରପୋଇ ଗଛକୁ ଇଂଲିଶରେ air plant, magic leaf plant, ହିନ୍ଦୀରେ ପଥର ଚର୍ଚ୍ଚା, ସଂସ୍କୃତରେ ପାଷାଣ ଭେଦ ବୋଲି କୁହାଯାଏ। ଏହି ଅମରପୋଇ ପତ୍ର ପଥରୀ ରୋଗ ସମସ୍ୟା ଦୂର କରିବା ସହିତ ଅନ୍ୟ 15ଟି ରୋଗରୁ ମଧ୍ୟ ରକ୍ଷା କରେ। ଅଧା କପାଳି ବିନ୍ଧା ହୋଇଥିଲେ ଅମରପୋଇ ପତ୍ରକୁ ଗରମ ପାଣିରେ ଧୋଇକରି ଏବଂ ବାଟିକରି କପାଳରେ ଲେପ ଲଗାଇଲେ ମାଇଗ୍ରେନ୍ ପେନ୍ ଶୀଘ୍ର ଦୂର ହୁଏ। ଘା ଶୁଖିବା ପାଇଁ ଏବଂ ଘା ହୋଇଥିବା ଜାଗାରେ ଦାଗ ନ ହଟିବା ହଟାଇବା ପାଇଁ ଅମରପୋଇ ପତ୍ରକୁ ଅଗ୍ନିରେ ଗରମ କରି ଘା ଉପରେ ଲଗାନ୍ତୁ। ହାଇ ବ୍ଲଡ଼ ପ୍ରେସର ସମସ୍ୟା ଦୂର କରିବା ପାଇଁ ଅମରପୋଇ ପତ୍ର ପାଣିରେ ସିଝାଇ 30ରୁ 50 ଏମ୍ ଏଲ୍ ମାତ୍ରାରେ ପିଅନ୍ତୁ। ପରିସ୍ରା ପୋଡ଼ା, ପରିସ୍ରା ଇନଫେକ୍ସନ୍, ପରିସ୍ରା ରୋକି ରୋକି ଆସୁଥିଲେ, ପରିସ୍ରା ନିଷ୍କାସନରେ କଷ୍ଟ ହେଉଥିଲେ ଗୋଟିଏ ଦୁଇଟି ଅମରପୋଇ ପତ୍ରକୁ ପାଣିରେ ସିଝାଇ ସେଥିରେ 1 ଚାମଚ ମହୁ ମିଶାଇ ଦିନକେ ଦୁଇଥର ପିଅନ୍ତୁ। ମହିଳାଙ୍କର ଶ୍ୱେତସ୍ରାବ ସମସ୍ୟା, ଲିକୋରିଆ ପାଇଁ ଏବଂ ଯୋନି ଇନଫେକ୍ସନ୍ ଦୂର କରିବା ପାଇଁ ଏବଂ କୁଣ୍ଡେଇ ହେବା ବନ୍ଦ କରିବା ପାଇଁ ଅମରପୋଇ ପତ୍ର କାଢ଼ାରେ ମହୁ ଗୋଟିଏ ଚାମଚ ମିଶାଇ ପିଅନ୍ତୁ ଏବଂ ଅମରପୋଇ ପତ୍ର ପାଣିରେ ସିଝାଇ ଯୋନିକୁ ଧୋଇଲେ ଯୋନିରେ ଇନଫେକ୍ସନ୍ ଦୂର ହୁଏ। ହାଡ଼ ଗଣ୍ଠିରେ ଫୁଲା ଦରଜ ବିନ୍ଧା ପାଇଁ ଅମରପୋଇ ପତ୍ରକୁ ଅଗ୍ନିରେ ଗରମ କରି ଏବଂ ବାଟି କରି ସେଥିରେ ଅଳ୍ପ ଲୁଣ ମିଶାଇ ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। ଶରୀରରେ ଘୋଳା ବିନ୍ଧା କିମ୍ବା ଫୁଲା ଦରଜ ହେଉଥିଲେ ଅମରପୋଇ ପତ୍ର ଗୋଟାଏ ଦୁଇଟିକୁ ପାଣିରେ ସିଝାଇ ସେଥିରେ 1 ଚାମଚ ମହୁ ମିଶାଇ ପିଅନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଅମରପୋଇ ପତ୍ର ରସରେ ଶୁଣ୍ଠି ଗୁଣ୍ଡ ଅଳ୍ପ ମିଶାଇ ପିଅନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ଅମରପୋଇ ପତ୍ର ରସରେ ଅଳ୍ପ ଜିରା ଗୁଣ୍ଡ ମିଶାଇ ପିଅନ୍ତୁ। ଅମରପୋଇ ପତ୍ର କ୍ୟାନ୍ସରକୁ ପ୍ରତିରୋଧ କରିଥାଏ, ରକ୍ତ ଶର୍କରା ସ୍ତରକୁ କମ୍ କରେ, ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଦୂର କରେ, ଲିଭରକୁ ସୁରକ୍ଷା ପ୍ରଦାନ କରେ, ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏତେ ଗୁଡ଼ିଏ ଭଲ ଗୁଣ ଅମରପୋଇ ପତ୍ରରେ ହେବା ସହିତ କିଛି ସାଇଡ୍ ଇଫେକ୍ଟ ମଧ୍ୟ ହୁଏ। ଅମରପୋଇ ପତ୍ର ଖାଇବା ଦ୍ୱାରା ବହୁ ଲୋକଙ୍କର ଆଲର୍ଜିକ୍ ହୋଇଥାଏ, ଯେମିତିକି ପେଟ ବିନ୍ଧା, ଛାତିରେ ଜଳନ, ବାନ୍ତି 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 ଲାଗିବା, ଖଟା ହାକୁଟି, ପତଳା ଝାଡ଼ା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଅମରପୋଇ ଗଛର ଔଷଧୀୟ ଉପଚାର ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦିକ ଡକ୍ଟରଙ୍କ ସହିତ ପରାମର୍ଶ କରି ନେଇ ଖାଇବା ଉଚିତ। ଆପଣଙ୍କ ଅଞ୍ଚଳରେ ଅମରପୋଇ ଗଛକୁ କେଉଁ ନାମରେ ଜାଣନ୍ତି ଏବଂ ଚିହ୍ନନ୍ତି ଏବଂ କେତେ ମାତ୍ରାରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ଏହି ଗଛଟିକୁ ଚିହ୍ନି ପାରିଲେ କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ କରି କୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।